ପିଲାମାନେ ଆଜି ଆମେ ଛେଳି ଡରେ ପାଣିକି ପାଠଟିର ଅଭ୍ୟାସ କାମ କରିବା। ତୁମେମାନେ ତୁମ ବହି ଧରିକି ଆଉ ଗୋଟେ ପେନସିଲ୍ ଧରିକି ମୁଁ ଯେପରି କରୁଛି ସେହିପରି କର। ଏକ ନମ୍ବର ଛବି ଦେଖି କହିବା, ଏଇଟା କାହାର ଚିତ୍ର କହିଲ ପିଲେ? ଏଇଟା ମାଛର ଚିତ୍ର। ଏଇଟା କାହାର ଚିତ୍ର? ମୟୂରର ଚିତ୍ର। ଏଇଟା ଝରକା, ଝରକାର ଚିତ୍ର। ଏଇଟା କାହାର ଚିତ୍ର? ଏଇଟା ଝରଣାର ଚିତ୍ର। ଏଇ ଛବିଟା କହିଲ, ଏଇଟା କାହାର ଛବି? ଏଇଟା ଗୋଟିଏ ଗଛର ଛବି। ଏଇ ଛବିଟା କାହାର? ଏଇଟା ଗୋଟିଏ ବଗର ଛବି। ଦୁଇ ନମ୍ବର ମଟର, ଗରା, ଝରକା, ପର, ଝୁମୁକା, ମଗର ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ମ ଅକ୍ଷର ତଳେ ଗାର ଦେବା, ର ଅକ୍ଷରକୁ ଗୋଲ କରିବା, ଗ ଅକ୍ଷର ଚାରିପଟେ ବାକ୍ସ କରିବା, ଝ ଅକ୍ଷର ଚାରିପଟେ ତ୍ରିଭୁଜ କରିବା। ପ୍ରଥମେ ଦେଖିବା ମ ଅକ୍ଷର ତଳେ ଗାର ଦେବା। ମଟର, ମଟରରେ ମ ଅକ୍ଷର ଅଛି, ମ ଅକ୍ଷର ତଳେ ଗାର କରିବା। ତୁମେମାନେ ପେନସିଲରେ ମ ଅକ୍ଷର ତଳେ ଗାର କରିବ, ଏମିତି ଗାର କରିବ। ଆଉ କେଉଁଠି ମ ଅଛି ଦେଖିବା, ଗରାରେ ନାହିଁ, ଝରକାରେ ନାହିଁ, ପରରେ ନାହିଁ, ଝୁମୁକାରେ ଏଠି ମ ଅଛି, ଆ ତଳେ ଗାର କରିବ। ମଗର, ମଗରରେ ମ ଅଛି, ଏଠାରେ ଗାର ଟାଣିବ। ତାପରେ ର ଅକ୍ଷରକୁ ଗୋଲ ବୁଲାଇବା, ମ ଟ ର, ମଟରରେ ର ଅକ୍ଷର ଚାରିପଟେ ଗୋଲ ବୁଲାଇବା। ଗରା, ଗରାରେ ର ଅକ୍ଷର ଚାରିପଟେ ଗୋଲ ବୁଲାଇବା। ଝରକା, ଝରକାରେ ର ଅକ୍ଷର ଚାରିପଟେ ଗୋଲ ବୁଲାଇବା। ପର, ପରରେ ର ଅକ୍ଷର ଚାରିପଟେ ଗୋଲ ବୁଲାଇବା। ଝୁମୁକା, ଏଠାରେ ର ନାହିଁ, ମକରରେ ର ଅକ୍ଷର ଚାରିପଟେ ଗୋଲ ବୁଲାଇବା। ତିନି ନମ୍ବର ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ମ କରେକରେ ଗା, ମକାରେ ମ ଅଛି, ସେଥିପାଇଁ ମ ଅକ୍ଷରକୁ ଗାର ଟଣା ହେଇଛି। ତାପରେ ର ଅକ୍ଷର ଅଛି, ଦେଖିବା କେଉଁଠି କେଉଁ ଶବ୍ଦରେ ର ଅକ୍ଷର ଅଛି। ଅରଟ, ଅରଟରେ ର ଅଛି, ସେଇ ରକୁ ଆମେ ଗାର ଟାଣି ଯୋଡ଼ିବା। ତାପରେ ଗ ଅକ୍ଷର ଅଛି, ଦେଖିବା ଗରେ କେଉଁଠି ଶବ୍ଦ ଅଛି। ଗରେ ଗଛ ଅଛି, ଗଛକୁ ଗ ଅକ୍ଷର ସହିତ ଗାର ଟାଣି ଯୋଡ଼ିବ। ତୁମେମାନେ ପେନସିଲରେ ଗାର ଟାଣି ଯୋଡ଼ିବ। ତାପରେ ଝ ଅକ୍ଷର, ଝ ଅକ୍ଷର କେଉଁଠି ଅଛି ଦେଖିବା। ଝରେ ଝାଡ଼ୁ, ସେ ଝ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ଗରେ ବଗ ଅଛି, ସେଇ ବଗରେ ଗକୁ ଗାର ଟାଣି ଯୋଡ଼ିବା। ଚାରି ନମ୍ବର ଗ, ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା। କ'ଣ ସବୁ ଗଛ ଅଛି କହିଲ ପିଲେ? ପଣସ ଗଛ ଅଛି, ଆଉ ଗୋଲାପ ଫୁଲ ଗଛ ଅଛି, ଆଉ କ'ଣ ଅଛି, କଦଳୀ ଗଛ, ଆଉ ଟଗର ଗଛ। ଖ ନମ୍ବର, ବଣରେ କେଉଁ ଗଛ ସବୁ ଥାଏ କହିବା। ତୁମେମାନେ ବଣକୁ କେବେ ଯାଇଛ? କ'ଣ ସବୁ ଗଛ ଅଛି କହିଲ? ଶାଳ ଗଛ ଅଛି, ଆଉ ଶାଗୁଆନ, ପିଆଶାଳ, ମହୁଲ, ଏହିପରି ଅନେକ ଗଛ ଅଛି। ପିଲାମାନେ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର ଓ ମୁଁ ଯାହା ପଚାରିବି କହିବ। ପାଞ୍ଚ ନମ୍ବର କ, ଛେଳି କେତୋଟି? ଏହି ଚିତ୍ରରେ କେତୋଟି ଛେଳି ଅଛନ୍ତି? ଏକଟି ଛେଳି ଅଛି, ଭେରି ଗୁଡ଼। ଖ ନମ୍ବର, ବଡ଼ ମାଛ କେତୋଟି? ବଡ଼ ବଡ଼ ମାଛ କେତୋଟି ଅଛି କହିଲ? ଏକ, ଦୁଇ, ତିନି, ଚାରି, ଚାରୋଟି ଅଛନ୍ତି। ଗ ନମ୍ବର, ସାନ ମାଛ କେତୋଟି? ପାଣିରେ ଥିବା ସାନ ସାନ ମାଛ ଗୁଡ଼ିକ ଗଣି ଗଣି କହିଲ କେତୋଟି ଅଛନ୍ତି?
ଏକ ଦୁଇ ତିନି ଚାରି ପାଞ୍ଚ, ପାଞ୍ଚଟି ସାନ ମାଛ ଅଛନ୍ତି। ଘ ନମ୍ବର, ପାଣିରେ ମୋଟ ମାଛ କେତୋଟି? ସାନ ବଡ଼ ସବୁ ମାଛ ମିଶି କେତୋଟି ମାଛ ଅଛି କହିଲ? ବଡ଼ ମାଛ କେତୋଟି ଅଛି ଆମେ ଜାଣିଥିଲେ? ଏକ ଦୁଇ ତିନି ଚାରି, ଚାରୋଟି ସାନ ମାଛ। ଏକ ଦୁଇ ତିନି ଚାରି ପାଞ୍ଚ, ସମୁଦାୟ କେତୋଟି ମାଛ ହେଲେ? ପାଞ୍ଚଟି ଆଉ ଚାରୋଟି ମାଛ ମିଶି ନଅଟି ମାଛ ହେଲେ। ଆମେ ବର୍ତ୍ତମାନ ବଡ଼ ବଡ଼ ମାଛ ତିଆରି କରିବା। ମୁଁ ଯେପରି ତିଆରି କରୁଛି ତୁମେମାନେ ସେହିପରି ବଡ଼ ବଡ଼ ମାଛ ତୁମର ବହିରେ ତିଆରି କର। ତାପରେ ଆମେ ସାନ ସାନ ମାଛ ତିଆରି କରିବା। ମୁଁ ଯେପରି କରୁଛି ତୁମ ଖାତାରେ ସେହିପରି ତିନୋଟି ସାନ ସାନ ମାଛ ତିଆରି କର। ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା।